गाइस गुड मॉर्निंग आज नुआ एपिसोड स्टार्ट करवा एक्चुअली आज मो सांग घर मु गोटे माने आम छुट्टिया गोटे फिस्ट करूँ माने छोटो छोटो आम 3 जन मो सांग मो भाई तो देखिए आज फिस्टा के करवा गोटा चलो गोटे हौ गोटे आज गोटे जाइए किसी जिन आने किसी बुले आनी जिन किसी बुले सांग जा तौक भाई भी आस अल्प समय जॉइन करेंगे तो आज गोटे हम धमाल गोटे आज हम छोटिया बहुत आम 3 जन कर बट आई होप बेस्ट बेस्ट हो नेशनल हाईवे NH16 सिटीर एंड सेपट साइड पूरा वर्षा हो सेपट साइड भलसे कैमेरा कैप्चर हो वर्षा हो जस्ट एपट साइड भी वर्षा होता जस्ट खरा हो गछ देखा से सेपट साइड जस्ट तांपरा लेक एक्चुअली एपट साइड रास्तार तार ओपनिंग अच्छे गेट अच्छे आगे गले मो स्कूल एठू देखा जाऊनी बोले स्कूल बहुत छोट देखा गछ पछरे रही जाऊँ स्कूल सेपट बाजू गोटे भलसे गोटे बाजू अड़े बोम एटा लास्ट फिल्म पार्ट तो अच्छी हो बस अब प्याज डी बाजू अन्नी रे पूरे काचा लंका
ପିଆଜ ପଡ଼ିଲା ସ୍ପେଶାଲଟା ବଢ଼ିଆ ଅଛି। ଇଏ ଗୋଟେ ସ୍ମେଲ୍ ଅଲଗା ନା। ଆଇନା ଫୋନ୍ରେ କଥା ହେଉଛନ୍ତି ମଝିରେ ମଝିରେ କ'ଣ କଲ୍ ଆସୁଛି ନା। ରବିବାରେ ଛୁଟି ନାହିଁ ରବିବାରେ ସେଗୁଡ଼ା କରୁଛି ନା। टमाटर Habla lahat sa sitio. अरे हाँ एड़ा नहीं है एड़ा बोलना आपको सुनो मुझे तो नहीं ये सर चिकन पड़ीला
ନାଇଁ ପାଟି ପାଟି ଗଲେ ଚଳିବ ଏଇଟା ଆଗରୁ ଗାଇ ନା ଚିକେନ୍ ଲେଗଟା ଦୁସୁଥିବ ଆପଣଙ୍କୁ ହେଲ୍ଦି ଲାଗେ ସ୍ପୋର୍ଟସ୍ ମାରୁଥିଲା ହେଲ୍ଦି ଲାଗେ ଗୋଟେ କୁକୁଡ଼ା କାଟିଲେ କିଲେ ବାହାରୁଛି ସାନ କୁକୁଡ଼ା ଚଳି ଟେଷ୍ଟ ବଡ଼ କୁକୁଡ଼ା 2 କିଲୋ କୁକୁଡ଼ା ଯେଉଁ ହାଇବ୍ରିଡ୍ କୁକୁଡ଼ା ତାପରେ ଅଷ୍ଟ୍ରେଲିଆନ୍ କୁକୁଡ଼ା ହେଲେ ଗୋଟେ ଆସୁଛି ତାର ଅଧିକ ନାହିଁ ଅଷ୍ଟ୍ରେଲିଆନ୍ କୁକୁଡ଼ା ହଁ ଜୁନିୟର ଖାଇନି ନାଇଁ ଖାଇଛନ୍ତି ଜୁନିୟର ଖାଇଛି କିଛି ରାଗ ନଥାଏ ମାରାକୁଡ଼ି ପକଉଁ ଓକେ ଏଇଟା ପଚାରିଲା ପରେ ମୁଁ ଘରେ ଆକ୍ଚୁଆଲି ସବୁବେଳେ କ'ଣ କରୁଛି ଅଦା ରସୁଣ ଇଏରେ ଲଙ୍କା ପକାଇ ଦେଉଛି ମର୍ଚ ତମେ ଘୋଡ଼ା ଜଲ୍ଦି ଜଲ୍ଦିରେ ଖାଇକି ବାହାରିବାକୁ ଇଚ୍ଛା ଲାଗିବନି ତୁ ନିଜେ କ'ଣ ଭଲ ଲାଗିବ ଜଲ୍ଦି ଜଲ୍ଦିରେ ଖାଇକି ଗୋଟେ ଆରାମରେ ବସିକି ଗପ ମାରିକି ଖାଉ ବୋଲେ ଟିକେ ରେଷ୍ଟ କରିକିରି ମୁଁ ଗୋଟେ 10-15 ମିନିଟ୍ ରେଷ୍ଟ କରିଥାନ୍ତି ତାପରେ ରସମ ମାରିଥାନ୍ତି ଆଉ ଘଣ୍ଟେ ପରେ ସିଆଡ଼େ ଏଠି ଆଣ୍ଟି ମାନେ ତମର ଯିଏଟା ଇଏ ନଥିଲା ନା 4ଟା ଯିବ ଲୋକ ଆଣିଥିଲେ ସେତେବେଳେ ନା ମୁଁ ଯାଇ ହଁ ସେତେବେଳେ ଗଲେ ମୁଁ ଭାବିଥିଲି 3ଟା ବେଳକୁ ମୁଁ ଯାଇକିରି ତାଙ୍କୁ ଧରି ମୁଁ ଯାହା ହେଲେ 3ଟା ବେଳକୁ ଯାଇଥାନ୍ତି 4ଟା ନାହିଁ ହେଲା କାହିଁକିନା 4ଟା ହେଲେ ବେଶୀ ଇଏ ହେଉଛି ହେଲା ଡେରି ହଁ କାହିଁକିନା କିଏ 4ଟା ଯାଏଁ ରହିଯାଇଥିଲେ ହେଲା ତାପରେ ଯାହା ହେରିକା ଯେଉଁ ଗଞ୍ଜାମ ଯାଉଛନ୍ତି ସେମାନେ ସବୁ ପଳେଇ ଆସିବେ 4ଟା ସୁଦ୍ଧା ହେଲା ବାଇକ୍ରେ ଯାଇଥିଲି ହଁ ବାଇକ୍ରେ ଯାଇଛନ୍ତି ହେଲା କାଇଁ ପଳେଇ ଆସିବେ ହେଲା କିଏ 4ଟା ଯାଏଁ ରହିବେନି ମାମା ସେଠି କୋଉଠି 4ଟା ଯାଏଁ ରହିଲେ କଥାର ମଥା ବାହାରିକିରି ଅବସ୍ଥା ଖରାପ ହେଲା ସେଥିପାଇଁ ଜଲ୍ଦି ଆଣିବା କଥା ଆଉ ପର୍ବତ ପାହାଡ଼ ଆଡ଼ୁ ସିଆଡ଼ୁ ଆସିଲାଣି ବର୍ଷା ଜୋରଦାର ଏଠି ଏପଟ ସାଇଡ଼୍ ତ କଳା ଇଏ କରୁଛି ସେପଟ ଆଡ଼ୁ ବି ଆସିଲାଣି ଇଆଡ଼ୁ ରାଜିରାଜିରେ ବ୍ରହ୍ମପୁର ଆଣି ନେବ ପଳୁ ଗଲେ ପଳା ନହେଲେ ଉଦା ତୁମ ତ ଛାଡ଼ করতে যাও টেক্স দ্য থন্ডর ଓ ଭାଇ ଦେଖ ନହେଲେ ରାନ୍ଧି ବାଡ଼ି ରଖିଦେଇଥିବା 3 ଜଣ ଯାକ ସନ୍ଧ୍ୟାବେଳକୁ ଖାଇବା ଏବେ ହାତରେ ଘରକୁ ଯାଇକି ପଖାଳ ଦେଖିକି ଯିବ କେୟାରଫୁଲି ସିଗିଡ଼ି ଗୋଟେ ବନେଇବା ଗୋଟେ ଇଟା ଲଗେଇକି ଏଇଟା ନେକ୍ସଟ ଟାଇମ୍ ହେଲେ ବାହାରକୁ ପଡ଼ିଛି ଆଉ ଗୋଟେ ଇଟା ଲଗେଇ ଗୋଟେ ସିଗିଡ଼ି ଗୋଟେ ବନେଇବା ଭାଇ ଦେଖିକି ଯିବ ଭାଇ ବୋଲି ଇଟା ପକେଇକି ଗୋଟେ ସିଗିଡ଼ି ଗୋଟେ ବନେଇବା କାଦୁଅ ଲିପିକିରି ତାର ତନ୍ଦୁର ଯାହା ଗେଞ୍ଜିଆ ତନ୍ଦୁର ପାଇଁ ଇଏ ଗୋଟେ ରୁମ୍ ପଳେଇଥିବ ଘରକୁ ଯାଇ କହୁ ନାକଟି ଗୋଟେ ନାହିଁ ହାତ ମାରିଦବ ଟେକି ହାତ ମାରିଦବ ଏ ଚିକେନ୍ଟା ଶୁଣିଦେଲେ ଖୁବ ଗନ୍ଧ ହେଇଥାଉଛି ଏଠି ଆମ ଗାମୁଛା ଶୁଖାଇବାର ଆସିକି ରାତିରେ ଥିଲେ ପୁରା ଗାମୁଛାଟା ଗନ୍ଧ ସେ ତାଙ୍କର ସକାଳୁ ନାହାନ୍ତି ଦରକାର ଅଛି ଯେବେ ଗନ୍ଧରେ ଯୋଉ ଦେଖାଉଛନ୍ତି ଭାଇ ଦେଖନ୍ତୁ ଆମର ସ୍ୱାଦିଷ୍ଟ ତରକାରୀ ଆମର ଅକ୍ଷୟ ଭାଇ ବନେଇଛନ୍ତି ସ୍ୱାଦିଷ୍ଟ ଚିକେନ୍ ତରକାରୀ ଗରମା ଗରମ ଆଉ ଆସିକି 3ଟା ବାଜିଲାଣି ଆଉ ଜମା ରହିବନି আসুন সামনে ছাত্র ছাত্রীরা পড়ে হ্যাঁ এইটা পিকনিক ଆସ କାଲି ଯିବା ଗୋଟେ ମନ୍ଦିର ଫନ୍ଦିର ଗୋଟେ ଯିବା ହେଇଯାଏ ଆସିକି ବର୍ଷା ସ୍ମେଲ୍ ଲାଗି ଉଠେଇବ ନା
ବର୍ଷାଟା ଟ୍ରାନ୍ସଫର୍ ହେଇକି ଆସୁଛି ଫୋନ୍ରେ ଗନ୍ଧା ଦେଖାଉନି ସେ ଦେଖୁନୁ ପୁରା ସେପଟେ ଏପଟଟା ପୁରା ଦେଖାଉନଥିଲା ନା ସେ ପାର୍ଟଟା तो आमर रोसे बहुत टाइम पर बहुत स्ट्रगल पर तो खाया स्टार्ट करिया फाइनली हमें खाया स्टार्ट करिया देखा जाओ अक्षय भाई हमर बनैतन केते बढ़िया सुस्वादु खाଇବା फाइनली आउ माने आउ वेट करियोनी तो लेट्स स्टार्ट खाଇବା चलो हो बढ़िया आइडिया हो बढ़िया खाइछु खाइसारला पर म आपन मिलुछु